କୋରାପୁଟ ଜିଲ୍ଲା କୋଟପାଡ଼ା ଅଞ୍ଚଳର ଆମେରିକାନ୍ ଶାଢ଼ୀ ଦେଶ ତଥା ବିଦେଶରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେହିପରି ବର୍ତ୍ତମାନ କରୋନା ମହାମାରୀ ସମୟରେ ଆମେରିକାନ୍ ମାସ୍କର ମଧ୍ୟ ପ୍ରବଳ ଚାହିଦା ରହିଛି। ଏହି ମାସ୍କ ପ୍ରାକୃତିକ ରଙ୍ଗ ଏବଂ ସୂତାରେ ତିଆରି ହୋଇଥିବା ଯୋଗୁଁ ଚର୍ମରେ କୌଣସି କ୍ଷତି ହୋଇନଥାଏ, ଫଳରେ ଏହାର ଚାହିଦା ବେଶ୍ ରହିଛି। ଏଠାକାର ମହିଳାମାନେ ପ୍ରତିଦିନ 100 ରୁ 150ଟି ମାସ୍କ ତିଆରି କରନ୍ତି। 40 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଗୋଟିଏ ମାସ୍କର ମୂଲ୍ୟ ରହିଛି। ସୁଲଭ ମୂଲ୍ୟ ଏବଂ ନିରାପଦ ଥିବା ଯୋଗୁଁ ଲୋକେ ଏବେ ଆମେରିକାନ୍ ମାସ୍କ ହିଁ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ମାସ୍କ ତିଆରି କରିବା ପାଇଁ ଏମାନଙ୍କୁ 30 ମିନିଟ୍ ସମୟ ଲାଗିଥାଏ। ଏଇଟା ତ ବହୁତ ଚାହିଦା ରହିଛି ଏବେ, ଯେପରି ସମ୍ବଲପୁରୀ ମାସ୍କ କରାହେଲା ସେମିତି ଆମେ ଭାବିଲୁ କଟପାଡ଼ ଯେପରି ବେପାର ଚାଲୁନାହିଁ ଏବେ, ତ ସେଥିପାଇଁ ଆମେ କଟପାଡ଼ ମାସ୍କ ତିଆରି କରିବା ଷ୍ଟାର୍ଟ କଲୁ। ବାପାଙ୍କ ପାଇଁ ଫାର୍ଷ୍ଟରେ ତିଆରି କଲି, ତାପରେ ମୋ ସାଙ୍ଗମାନେ ଅର୍ଡ଼ର ଦେଲେ, ତାପରେ ଜଣେ ମ୍ୟାଡ଼ାମ୍ ଦେଖିଲେ ସେ ଭୁବନେଶ୍ୱରରୁ ତାଙ୍କେ ଅର୍ଡ଼ର ଦେଲେ, ସେଥିରୁ ଷ୍ଟାର୍ଟ ହେଇଗଲା ମାସ୍କ ବେପାର ବିଜନେସ୍ଟା ଷ୍ଟାର୍ଟ କରାହେଇଛି। ଆଉ ଏବେ ଏଇ ମାସ୍କଟା ଦିଲ୍ଲୀ ବମ୍ବେ ଯାକ ଯାଉଛି କଟପାଡ଼ ମାସ୍କ, ଆଉ ଲୋକାଲ ଲୋକ ବି ନେଉଛନ୍ତି। ଦିନକୁ ମାନେ 10-15ଟା ମାସ୍କ ମାନେ ଯେତେବେଳେ ଟାଇମ୍ ଫ୍ରି ମିଳୁଛି ତ ସେତେବେଳେ ସିଲେଇ କରୁଛି, ଆଉ ମାନେ ବାହାରୁ ଯେତେବେଳେ ଅର୍ଡ଼ର ଆସୁଛି ତ ଆଉ ସମସ୍ତେ ଘରର ସମସ୍ତେ ମିଶିକି ମାନେ ସେଇ ମାସ୍କଟା ତିଆରି କରିକି ବାହାରେ ସପ୍ଲାଇ କରୁଛୁ। ଆଉ ଏଇ ମାସ୍କ ଦ୍ୱାରା କରୋନା କଟକଣା ମଧ୍ୟରେ ଆମେରିକାନ୍ ବସ୍ତ୍ର ବିକ୍ରି ନ ହେବାରୁ ଶେଷରେ କିଛି ମହିଳା ମିଶି ଆମେରିକାନ୍ ବସ୍ତ୍ରରେ ମାସ୍କ ତିଆରି କରିବା ଆରମ୍ଭ କରିଥିଲେ, ଫଳରେ ଧୀରେ ଧୀରେ ଚାହିଦା ବଢ଼ିବାକୁ ଲାଗିଲା। ବିଭିନ୍ନ ଡିଜାଇନ୍ର ମାସ୍କ ପ୍ରସ୍ତୁତ ହେଉଥିବାରୁ ଲୋକେ ଅନ୍ୟ ମାସ୍କ ଅପେକ୍ଷା ଆମେରିକାନ୍ ମାସ୍କ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ସେପଟେ ଏହି ମାସ୍କ ତିଆରି କରି 2 ପଇସା ରୋଜଗାର କରି ଯୁବତୀମାନେ ନିଜେ ସ୍ୱାବଲମ୍ବୀ ସହ ଆତ୍ମନିର୍ଭରଶୀଳ ହୋଇଥିବା କହିଛନ୍ତି। ଦିଲ୍ଲୀ ମୁମ୍ବାଇ 40 ରୁପିଆ ସେ 100 ରୁପିଆ ତକ ଯୋଉ ମାର୍କେଟ ମେ ରେଟ୍ ରେଟ୍ ହେଇଛି। କମ୍ଫର୍ଟେବଲ ଫିଲ୍ କରେ। ଆଗାମୀ ଦିନମାନଙ୍କରେ ଏହି ମାସ୍କକୁ ଅଧିକ ମାତ୍ରାରେ ତିଆରି କରି ଜାତୀୟ ତଥା ଅନ୍ତଃରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏହି ଯୁବ ମହିଳା କାରିଗର। ଯଦି ସରକାରଙ୍କ ପକ୍ଷରୁ ଏଥିପାଇଁ କିଛି ପ୍ରୋତ୍ସାହନ ମିଳନ୍ତା ତାହେଲେ ମହିଳାମାନଙ୍କର ଲକ୍ଷ୍ୟ ପୂରଣ ହୋଇପାରନ୍ତା। କୋଟପାଡ଼ରୁ ଥବିର ସମର୍ଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।